ଏଥନଲରୁ ନେଇକିରି କଣ୍ଟ୍ରୋଭର୍ସି କିଛି ନାହିଁ। ଆକ୍ଚୁଆଲି ଏଥନଲ ବ୍ଲେଣ୍ଡିଂ ପ୍ରୋଗ୍ରାମ 2014 ମସିହାରୁ ଆରମ୍ଭ ହୋଇଛି। ପ୍ରଥମେ 1.5%ରୁ ଆରମ୍ଭ ହେଲା, 5%, 10%, 15% ଏବଂ 2025 ମସିହାରେ ଇଏ 20%କୁ ପହଞ୍ଚିଗଲା, ଯେଉଁଟାକୁ ଟାର୍ଗେଟ୍ କରିଥିଲେ 2030 ସୁଦ୍ଧା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। କିନ୍ତୁ 2025 ଠାରୁ ସାଧାରଣ ଖାଉଟିଙ୍କୁ 20% ଏଥନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ମିଳୁଛି ଏବଂ ଆମେ ଦେଖିଲେ ଯେ ମେ ମାସ 2026 ପର୍ଯ୍ୟନ୍ତ କୌଣସି ଗୋଟେ ବି କମ୍ପ୍ଲେନ୍ ନଥିଲା ଏଥନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ବ୍ୟବହାର କରିବାରେ ଏବଂ ଗାଡ଼ି ତିଆରି କରୁଥିବା କମ୍ପାନୀମାନେ ମଧ୍ୟ ସାର୍ଟିଫାଇ କରିଛନ୍ତି ଯେ ତାଙ୍କ ପାଖରେ ବି ଏଭଳି କୌଣସି ପ୍ରୋବ୍ଲେମ୍ ଆସିନାହିଁ। ଇନ୍ସୁରାନ୍ସ ବି ତା'ର କୌଣସି ଅସୁବିଧା କରୁନାହିଁ। ସାଧାରଣ ଖାଉଟିଙ୍କୁ କୌଣସି ପ୍ରୋବ୍ଲେମ୍ ହେଇନାହିଁ। କେବଳ କିଛି 10 ବର୍ଷରୁ ପୁରୁଣା ଗାଡ଼ି ଉପରେ 5ରୁ 6% ମାଇଲେଜ୍ କମିବାର ଆଙ୍କଳନ କରାଯାଇଛି, ଯେହେତୁ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଅଫ୍ ଏଥନଲ୍ ପେଟ୍ରୋଲ ଠାରୁ କମ୍, ସେଥିପାଇଁ ଏତିକି କମିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏମିତି ଦେଖିବାକୁ ଗଲେ ଅଦରୱାଇଜ୍ ଏଥନଲ୍କୁ ନେଇକି କୌଣସି ବି ବିଶେଷ କମ୍ପ୍ଲେନ୍ କେଉଁଠି ବି ନାହିଁ। ଏବେ ଯେଉଁଗୁଡ଼ାକ ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ କରାଯାଉଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ସତ ନୁହଁ। ଯଦି ବହୁତ ଗାଡ଼ିରେ ପ୍ରୋବ୍ଲେମ୍ ହେଉଥାନ୍ତା, ଯେମିତିକି କିଛି ବିରୋଧୀ ଦଳମାନେ କହୁଛନ୍ତି, ଯଦି ସେଇଭଳି ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ଅଟୋମୋବାଇଲ ଗ୍ୟାରେଜ ଗୁଡ଼ାକ ଫୁଲ୍ ହେଇଯାଆନ୍ତାଣି, ପେଟ୍ରୋଲ ପମ୍ପରେ କମ୍ପ୍ଲେନ୍ ଆସନ୍ତାଣି ଆଉ ଗାଡ଼ି ଗୁଡ଼ାକ ରୋଡ଼ରେ ମଧ୍ୟ ଛିଡ଼ା ହୁଅନ୍ତା। ଏଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନାହିଁ। ଅଟୋମୋବାଇଲ୍ସ ଇଞ୍ଜିନିୟର କହିବା କଥା, 2023 ପରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ି ପାଇଁକି ଇଥେନଲ୍ ମାନେ ଭଲ, କିନ୍ତୁ ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ି ପାଇଁକି ଇଞ୍ଜିନ୍ ଖରାପ ହେଇବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଯାହା କହୁଛନ୍ତି। ତାଙ୍କର କହିବାର ଯଥାର୍ଥ ହେଉଛି ଯେ 2023 ମସିହାରୁ ଯେଉଁ ଗାଡ଼ି ଆଇଲା, ତାଙ୍କର ଓନର୍ସ ମାନୁଆଲରେ ସ୍ପଷ୍ଟ ଲେଖା ହେଇଛି ଯେ E20 petrol ବ୍ୟବହାର କରିହେବ। ତାର ଅର୍ଥ ତା ପୂର୍ବରୁ E10 ଲେଖା ହେଇକି ଆସୁଥିଲା। ତ ଯେହେତୁ ଯେତେବେଳେ ଯେଉଁ ପେଟ୍ରୋଲଟି ଆଭେଲେବଲ୍ ଥାଏ ମାର୍କେଟରେ, ତା ଅନୁଯାୟୀ ବ୍ଲେଣ୍ଡିଂରେ ଲେଖା ହୁଏ। ସୋ E20 ବିକ୍ରି ହେବ ଭାରତରେ କେବେ, ଏଇଟା ତ ଅଟୋମୋବାଇଲ କମ୍ପାନୀ ଜାଣିନଥିଲେ। ସେଥିପାଇଁ ସେମାନଙ୍କର E10 ଲେଖା ଚାଲିଥିଲା ଏବଂ ଭାରତ ସରକାର ପେଟ୍ରୋଲିୟମ ମନ୍ତ୍ରାଳୟ ତାକୁ ଯେତେବେଳେ କ୍ରମାଗତ ଭାବରେ ବଢ଼େଇ ଚାଲିଲେ, ତା ପୂର୍ବରୁ କିନ୍ତୁ ଅଟୋମୋବାଇଲ କମ୍ପାନୀମାନଙ୍କୁ ନେଇକିରି ଗାଡ଼ି ଉପରେ ଟେଷ୍ଟିଂ ଉପରେ ତାର କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ। ମାଇନର ଯେଉଁଟାକୁ କୁହାଯାଉଛି ଯେ ପୁରୁଣା ଗାଡ଼ି ଉପରେ ମାଇନର ପ୍ରଭାବ ପଡ଼ିବ, ଯେମିତିକି ତାର କୌଣସି ଛୋଟିଆ ମୋଟିଆ ରବର ପାର୍ଟସ୍, ଯେଉଁଟାକୁ କି ବହୁତ କମ୍ ପଇସାରେ ଗ୍ୟାରେଜରେ ରିପ୍ଲେସ୍ କରିହେବ, ସେଇଟା ମଧ୍ୟ ବହୁତ ଦିନ ବ୍ୟବହାର କଲା ପରେ।